ସାଇତିନେ ବି ସେ ସବୁ ସମୟକୁ ଥିବା ଯେବେ ଆମେ ଏକା ତୁ କହୁଥିବୁ ମୁଁ ଶୁଣୁଥିବି ଦେଖି ତତେ ଭାବି ଆମ ପ୍ରେମ କଥା ଲାଗେ ସତଠୁ ମିଠା ତୁ ମୋ ପାଇଁ ମୁଁ ତୋ ପାଇଁ ଏ ଜୀବନରେ କଥା କୁହା ତୋ ଆଖି ହେଲେ ବୁଝୁନା ତୁ ବୁଝିଗଲେ ବି ମନ ଓଠ ପୁଣି କୁହେ କହି ଜାଣିଲେ ବି ସେ ଏ ମନ କାହିଁ ତୋତେ ହିଁ ଖାଲି ଖାଲି ଚାହେଁ ତତେ ଯେବେ ଦେଖେ ହୁଏ କିଛି କିଛି ମନେ ମୋ ମନର ଅଭୁଲା ସ୍ମୃତି ମନେ ପଡ଼େ ମନୋଜ ସାର୍ ସାର୍ ଡାକୁଛନ୍ତି ହଁ ସାର୍ ଡାକୁଛନ୍ତି ହଁ